ବିଶ୍ୱ ସଂସ୍କୃତିର ସମୃଦ୍ଧି ନିମନ୍ତେ ନଦୀର ଅବଦାନ ଅତୁଳନୀୟ। ମାନବ ସମାଜର ଧର୍ମ ଜୀବନ ନଦୀ ଦ୍ୱାରା ବହୁ ଭାବେ ସମୃଦ୍ଧ ଓ ନିୟନ୍ତ୍ରିତ। ଜୀବନର ଆରାଧ୍ୟ ଦେବଦେବୀଙ୍କର ଆସ୍ଥାନ ସେଇଠି। ଗଞ୍ଜାମ ଜିଲ୍ଲା ଦେଇ ବୋହିଯାଇଥିବା ସେମିତି ଏକ ପବିତ୍ର ନଦୀ ଋଷିକୁଲ୍ୟା, ଯାହାର କୂଳରେ ଏକ ପର୍ବତ ଶିଖରରେ ପୂଜା ପାଉଛନ୍ତି ମା ତାରା ତାରିଣୀ। ପୁରାଣ କହେ ମହାଦେବ ଯେତେବେଳେ ନିଜ ପ୍ରାଣପ୍ରିୟା ସତୀଙ୍କ ମୃତଦେହକୁ ବାରମ୍ବାର ଆକାଶକୁ ଫିଙ୍ଗିବାକୁ ଲାଗିଲେ ଏବଂ ତାଣ୍ଡବ ନୃତ୍ୟ ଆରମ୍ଭ କଲେ, ମହାଦେବଙ୍କର ଏପରି କାମରେ ପ୍ରଳୟ ଆଶଙ୍କା କରି ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ସତୀଙ୍କ ଶବକୁ ଖଣ୍ଡ ଖଣ୍ଡ କରିଦେଲେ। ମାଙ୍କ ଶରୀରର ଖଣ୍ଡ ବିଖଣ୍ଡିତ ଅଂଶରୁ ବକ୍ଷ ଦେଶ ଏହି ପାହାଡ଼ରେ ପତିତ ହୋଇ ମା ତାରାତାରିଣୀ ରୂପେ ପୂଜା ପାଉଛନ୍ତି। ଆହୁରି ବି କିମ୍ବଦନ୍ତୀ କହେ ବହୁ ବର୍ଷ ପୂର୍ବେ ଗଞ୍ଜାମର ଆଠଗଡ଼ ଅନ୍ତର୍ଗତ ବୀର ଜଗନ୍ନାଥପୁର ଶାସନରେ ବସୁପ୍ରହରାଜ ନାମରେ ଜଣେ ବିଦ୍ୱାନ ତାନ୍ତ୍ରିକ ଥିଲେ। ତାଙ୍କର ଦୁଇଟି ରୂପବତୀ ପାଳିତା କନ୍ୟା ଥିଲେ। ଦୁଇ କନ୍ୟାଙ୍କର ରୂପ ଓ ଗୁଣରେ ଯଥେଷ୍ଟ ସାମଞ୍ଜସ୍ୟ ଥିଲା। ପ୍ରହରାଜଙ୍କ ଘରେ ଧନରେ କି ମାନରେ ଆଦୌ ଅଭାବ ନଥିଲା। ତେବେ କେଜାଣି କାହିଁକି ଦୁଇ ଭଉଣୀ ହଠାତ୍ ଘରୁ ଅନ୍ତର୍ଦ୍ଧାନ ହୋଇଗଲେ। ବାଟରେ ସେମାନେ ଏକ କାଚରାଠାରୁ ଚୁଡ଼ି ପିନ୍ଧି କାଚରାକୁ କହିଥିଲେ ଯେ ବାସୁପ୍ରହରାଜଙ୍କଠାରୁ ପାଉଣା ନେଇଯିବ। ପରେ ବାସୁପ୍ରହରାଜ ଝିଅ ଦୁହିଁଙ୍କୁ ଅନେକ ଖୋଜିଲେ ଏବଂ ତନ୍ତ୍ର ବଳରେ ଜାଣିଲେ ଯେ ଝିଅ ଦୁଇଜଣ ଅବତାରୀ ଏବଂ ପାହାଡ଼ ଶିଖରରେ ସେମାନଙ୍କର ଦେହାନ୍ତ ହୋଇଛି। ବାସୁପ୍ରହରାଜେ ସେବିଠାରୁ ସେ ଦୁଇ ଭଉଣୀଙ୍କ ସ୍ମୃତିରେ ପାହାଡ଼ ଉପରେ ଦୁଇଟି ବିଗ୍ରହ ପ୍ରତିଷ୍ଠା କରି ତନ୍ତ୍ର ସାଧନା ଦ୍ୱାରା ସେଥିରେ ପ୍ରାଣ ପ୍ରତିଷ୍ଠା କରାଇଲେ। ସେବେଠୁ ସେହି ଦୁଇ ମୂର୍ତ୍ତି ଆଜି ତାରା ଓ ତାରିଣୀ ନାମରେ ବିଦିତା। କିମ୍ବଦନ୍ତୀ ଅନୁସାରେ ପୂର୍ବଖଣ୍ଡ ରଜା ଥାଆନ୍ତି, ସେ ରଜାଙ୍କ ନିକଟରେ ଯେଉଁ ସିପିଠି ପୂଜାରେ ଥିଲେ ତାଙ୍କର ଫୁଲ ଦିଆ ଗୋଟେ ଚାଲିଥାଏ। ଦିନେ ସେ ସିପିଟି ଘର କେହି ଜଣେ ସେ ଝିଅ ଦୁଇଟିକୁ ନେଇ ମା ତାରା ତାରିଣୀ ଝିଅ ଦୁଇ ଉପରେ ତାଙ୍କ ଘରେ ଥାଆନ୍ତି, ତ ସେ ଝିଅ ଦୁଇଟି ନେଇ ରାଜାଙ୍କ ପାଖକୁ ପୁଷ୍ପମାଳ ପ୍ରେରଣ କଲେ ଏବଂ ରାଜା ସେମାନଙ୍କ ରୂପରେ ମୁଗ୍ଧ ହୋଇ କାମାସକ୍ତ ହୋଇ ତାଙ୍କର ପଶ୍ଚାତ ଧାମନ କଲେ। ଉଭୟେ ଦୌଡ଼ିଲେ, ରାଜା ତାଙ୍କ ପଛରେ ଘୋଡ଼ା ଆସିଥାନ୍ତି। ଠିକ୍ ଏହି ସମୟରେ ତାରିଣୀଗଣ୍ଡ ବର୍ତ୍ତମାନ ତଳେ ରହିଛି, ତାରା ଋଷିକୁଲ୍ୟା ନଦୀ କୂଳରେ ତାରିଣୀଗଣ୍ଡ ଚଳିଛି। ସେ ତାରା ତାରିଣୀଗଣ୍ଡରେ ସେମାନେ ଡେଇଁ ପଡ଼ିଲେ, ରାଜା ବି ଘୋଡ଼ା ସହ ସେ ଭିତରେ ପଶିଗଲେ। ଆମ ଏ ଅଞ୍ଚଳର ବୀର ଜଗନ୍ନାଥପୁର ଶାସନ ତନ୍ତ୍ରବିଶାରଦ ବିଶିଷ୍ଟ ପଣ୍ଡିତ ବ୍ରାହ୍ମଣ ବସୁପ୍ରହରାଜ ମାଆଙ୍କୁ ନେଇ କନ୍ୟା ରୂପେ ପ୍ରତିପାଳନ କଲେ। ଏମିତି ଅନେକ ଦିନ ଗଲା ପରେ କନ୍ୟା ଦୁହେଁ ବାବାଙ୍କ ପାଖରେ ଅଳି କଲେ ଏବଂ ସେମାନେ ଆସି ଏଇ ଜାଗାରେ ରହିବା ପାଇଁ ମନସ୍ଥ କରିଥିଲେ। ବର୍ତ୍ତମାନ ଯେଉଁଟା ଆମେ ଅଛେ ଏଇଠି, ଇଏ ଗୋଟେ ଛୋଟ ଚଟି ଭୈରବ ମାନେ ବର୍ଣ୍ଣିତ ଅଛି। ସେତେବେଳେ ଏ ମନ୍ଦିର ପ୍ରତିଷ୍ଠା କରିବା ପାଇଁ 22 ଭରଣ ଜିରା ସରିଥିଲା କେବଳ ଡାଲି ଫୁଟଣାରେ। ତେବେ କେତେ ଲୋକ ଆସିନଥିଲେ, କେତେ ବଡ଼ ଆୟୋଜନ କରାଯାଇନଥିଲା ତାହା ଅନୁମେୟ।